ହ୍ୟାଲୋ ପିଲାମାନେ, ତୁମେମାନେ ଆଗରୁ ପଦାର୍ଥ କଣିକା ନେଇ ଗଠିତ ଜାଣିଛ ଏବଂ ପଦାର୍ଥର କଣିକା ଗୁଡ଼ିକର ଧର୍ମ ବିଷୟରେ ମଧ୍ୟ ଜାଣିଛ। ତେବେ ଆଜି ଆମେ ପଦାର୍ଥର ଅବସ୍ଥା ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପଦାର୍ଥର ଅବସ୍ଥା। ପିଲାମାନେ, ପଦାର୍ଥର ଅବସ୍ଥା ବିଷୟରେ ଜାଣିବା ପୂର୍ବରୁ ଆସ ଦେଖିନେବା କିଛି ପଦାର୍ଥ। ଇଏ ହେଉଛି ଏକ ହାତୁଡ଼ି, ଇଏ ଇଟା ଏବଂ ବାଡ଼ି, ଇଏ ପୁସ୍ତକ ଏବଂ ସ୍କେଲ ଆଉ କଲମ। ବର୍ତ୍ତମାନ ଦେଖିପାରୁଥିବ ଏହି ଇଟାଟିର ଆକାର ରହିଛି, ଆକୃତି ରହିଛି ଏବଂ ଆୟତନ ମଧ୍ୟ ଅଛି। ସେହିଭଳି ସମସ୍ତ ପଦାର୍ଥର ଆକାର, ଆକୃତି ଆଉ ଆୟତନ ଥିବା ଯୋଗୁଁ ଏହି ପଦାର୍ଥ ଗୁଡ଼ିକୁ ଆମେ କଠିନ ବୋଲି କହିବା। ପିଲାମାନେ, ଆମେ ବଳ ପ୍ରୟୋଗ କରି ଏ ହାତୁଡ଼ିକୁ ସଙ୍କୁଚିତ କରିପାରିବା କି? ନା, ଆମେ ବଳ ପ୍ରୟୋଗ କରି ଏ ହାତୁଡ଼ିକୁ ସଙ୍କୁଚିତ କରିପାରିବା ନାହିଁ କି ଏହାର ଆକାର ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ। ପିଲାମାନେ, ତୁମେ ମୋ ହାତରେ କ'ଣ ଦେଖୁଛ? ଏକ ରବର ବ୍ୟାଣ୍ଡ ନା? ଯେତେବେଳେ ମୁଁ ଏହାକୁ ବଳ ପ୍ରୟୋଗ କଲି, ଇଏ ପ୍ରସାରିତ ହେଲା। ତେବେ କୁହ, ଇଏ ଏକ କଠିନ ପଦାର୍ଥ କି? ହଁ, ଇଏ ମଧ୍ୟ ଏକ କଠିନ ପଦାର୍ଥ। ଯେତେବେଳେ ମୁଁ ବଳ ଅପସାରଣ କଲି, ତେବେ ସିଏ ତା ପୂର୍ବ ଅବସ୍ଥାକୁ ଫେରି ଆସିଲା। ଯଦି ପୁଣି ଥରେ ମୁଁ ଏହାକୁ ଅତ୍ୟଧିକ ବଳ ପ୍ରୟୋଗ କରି, ତେବେ ଏହା ଛିଣ୍ଡିଯିବ ନା? ଠିକ୍ କହିଛ, ଏହା ଛିଣ୍ଡିଯିବ। ଏଥିରୁ ଆମେ ଜାଣିଲେ କଠିନ ପଦାର୍ଥକୁ ବଳ ପ୍ରୟୋଗ କଲେ ଏହା ଛିଣ୍ଡିଯାଏ କିମ୍ବା ଭାଙ୍ଗିଯାଏ, କିନ୍ତୁ ନିଜର ଆକାରରେ ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ଏ ଜାର୍ରେ ଚିନି ଅଛି ଏବଂ ଏହା ଜାର୍ର ଆକାର ଧାରଣ କରିଛି। ବର୍ତ୍ତମାନ କହିଲ, ଚିନି ଏକ କଠିନ ପଦାର୍ଥ କି? ହଁ, ଚିନି ମଧ୍ୟ ଏକ କଠିନ ପଦାର୍ଥ। କାରଣ ଯେତେବେଳେ ମୁଁ ଚିନିକୁ ହାତରେ ନେଲି, ଏହାର କଣିକା ଗୁଡ଼ିକର କୌଣସି ଆକାରରେ ପରିବର୍ତ୍ତନ ଘଟିଲା ନାହିଁ ଏବଂ ଏହା କଣିକାର ଆକାର ନିର୍ଦ୍ଦିଷ୍ଟ। ତେଣୁ ଚିନିକୁ ମଧ୍ୟ ଆମେ କଠିନ ପଦାର୍ଥ କହିବା ଏବଂ ଏହିପରି ଲୁଣକୁ ମଧ୍ୟ ଆମେ କଠିନ ପଦାର୍ଥ କହିପାରିବା। ପିଲାମାନେ, ବର୍ତ୍ତମାନ ମୋ ହାତରେ ଯେଉଁଟା ଦେଖୁଛ, କହିପାରିବ ଏଇଟା କେଉଁ ପଦାର୍ଥ? ଏହା ହେଉଛି ସ୍ପଞ୍ଜ। ଏବଂ ଯେତେବେଳେ ମୁଁ ଏହାକୁ ଚାପ ଦେଲି, ଏ ସଙ୍କୁଚିତ ହୋଇଗଲା। ତେବେ ଏହା କ'ଣ ଏକ କଠିନ ପଦାର୍ଥ କି? ହଁ, ଏହା ମଧ୍ୟ ଏକ କଠିନ ପଦାର୍ଥ। କାରଣ ମୁଁ ଯେତେବେଳେ ଏଥିରୁ ବଳ ଅପସାରଣ କଲି, ସେ ପୁଣି ଥରେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିଲା। ଏହାର କାରଣ ହେଉଛି ଏଥିରେ ଥିବା ବାୟୁ, ଯାହା ବାହାରକୁ ଆସିଯିବା ଫଳରେ ସେ ସଙ୍କୁଚିତ ହୋଇଥିଲା ଏବଂ ପୁଣି ଥରେ ପ୍ରବେଶ କରିବା ଯୋଗୁଁ ତା'ର ପୂର୍ବ ଅବସ୍ଥା ଫେରି ଆସିଲା। ତେବେ ପିଲାମାନେ, ଆମେ କଠିନ ପଦାର୍ଥର ପ୍ରକୃତି ବିଷୟରେ ଆମେ କ'ଣ ଜାଣିଲେ? କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ଏଗୁଡ଼ିକ ଖୁବ୍ କମ୍ ସଙ୍କୋଚନ ହୋଇଥାଏ। କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗ କରି କଠିନ ପଦାର୍ଥକୁ ଭଙ୍ଗାଯାଇପାରେ, ହେଲେ ଏହାର ଆକାର ପରିବର୍ତ୍ତନ କରିବା କଷ୍ଟକର। ଆସ ପିଲାମାନେ, ଆଉ ଏକ ପରୀକ୍ଷଣଟିଏ ଦେଖିନେବା। ବର୍ତ୍ତମାନ ଦେଖ, ମୋ ହାତରେ ମାପ ପାତ୍ର ଅଛି ଏବଂ ମୁଁ ଏଥିରେ 50 ml କ୍ଷୀର ନେଲି ଏବଂ ଏହାକୁ ମୁଁ ପ୍ରଥମ ପାତ୍ରରେ ଢାଳିଲି। ସେହିପରି ଆଉ 50 ml ନେଇ ଆଉ ଏକ ପାତ୍ରରେ ଢାଳିଲି। ଆଉ 50 ml ନେଇ ଆଉ ଏକ ପାତ୍ରରେ ଢାଳିଲି। ଆଉ ଏକ ପାତ୍ରରେ ମଧ୍ୟ 50 ml କ୍ଷୀର ଢାଳିଲି। ବର୍ତ୍ତମାନ ପିଲାମାନେ, ସବୁ ପାତ୍ରରେ ମୁଁ 50 ml ଲେଖେ କ୍ଷୀର ନେଇଛି ଏବଂ ସବୁ ପାତ୍ରରେ କ୍ଷୀରର ଉଚ୍ଚତା ସମାନ ନୁହଁ। ଆଉ ଯେଉଁ ପାତ୍ରରେ କ୍ଷୀର ଅଛି, ସେହି ପାତ୍ରର ଆକାର ଧାରଣ କରିଛି। ଏଥିରୁ ଆମେ ଜାଣିଲେ ଯେ କ୍ଷୀରର ଆକାର ନାହିଁ, କିନ୍ତୁ ଆୟତନ ଅଛି। ତେଣୁକରି କ୍ଷୀରକୁ ଆମେ ତରଳ ପଦାର୍ଥ କହିବା। ଏହିଭଳି ଜଳ ମଧ୍ୟ ତରଳ ପଦାର୍ଥ, ତେଲ ମଧ୍ୟ ତରଳ ପଦାର୍ଥ,
ଏବଂ ମୃଦୁପାନୀୟ ମଧ୍ୟ ଏକ ତରଳ ପଦାର୍ଥ। ପିଲାମାନେ ମୁଁ ବୋଟଲ ଥିବା ପାଣିକୁ ବିକରେ ଢାଳୁଛି। ଦେଖ ଏହା ଅତି ସହଜରେ ବିକର ମଧ୍ୟକୁ ପ୍ରବାହିତ ହେଉଛି। ଏଥିରୁ ଆମେ ଜାଣିଲେ ଯେ ତରଳ ସହଜରେ ଗୋଟିଏ ପାତ୍ରରୁ ଅନ୍ୟ ପାତ୍ରକୁ ପ୍ରବାହିତ ହୋଇପାରେ, ତେଣୁ ତରଳକୁ ଆମେ ପ୍ରବାହୀ ବୋଲି କହିବା। ବର୍ତ୍ତମାନ ଦେଖ ମୁଁ ଏଇ ଜଳରେ କିଛି ଚିନି ପକାଇଲି ଏବଂ ଏହାକୁ ଟିକେ ମିଶାଇ ଦେଲି ଏବଂ ଚିନି ଏଥିରେ ସହଜରେ ଦ୍ରବୀଭୂତ ହୋଇଗଲା। ଏହାର ଅର୍ଥ ଏଥିରେ ସହଜରେ ବିସ୍ଫୋରିତ ହୋଇଗଲା ମଧ୍ୟ। ବର୍ତ୍ତମାନ ଦେଖ ମୋ ପାଖରେ ଏକ ମୃଦୁ ପାନୀୟ ରହିଛି। ଏହି ମୃଦୁ ପାନୀୟକୁ ମୁଁ ବର୍ତ୍ତମାନ ଖୋଲିଲି। ବର୍ତ୍ତମାନ ମୃଦୁ ପାନୀୟରୁ କିଛି ଗ୍ୟାସ ବାହାରକୁ ବାହାରୁଛି। ଏହାର ଅର୍ଥ ହେଲା ଯେ ଏହି ମୃଦୁ ପାନୀୟ ମଧ୍ୟରେ ଏହି ଗ୍ୟାସଟି ଦ୍ରବୀଭୂତ ହୋଇ ରହିଥିଲା ବା ଏବଂ ବିସ୍ଫୋରିତ ହୋଇ ମଧ୍ୟ ରହିଥିଲା। ସେହିପରି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବ୍ୟବହାର କରି ଜଳଜ ପ୍ରାଣୀମାନେ ଏବଂ ଉଦ୍ଭିଦମାନେ ଶ୍ୱାସକ୍ରିୟା କରନ୍ତି ଏବଂ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଜଳଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତେବେ ପିଲାମାନେ ତରଳ ପଦାର୍ଥର ପ୍ରକୃତି ବିଷୟରେ ଆସ ଜାଣିବା। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆକୃତି ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ଏହା ଯେଉଁ ପାତ୍ରରେ ରହେ ତାହାର ଆକାର ଧାରଣ କରେ। ତରଳ ପ୍ରବାହିତ ହୋଇଥାଏ ଓ ଆକାର ମଧ୍ୟ ବଦଳାଇଥାଏ, ତେଣୁ ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। ଏହା ସହଜରେ ବହିଯାଇପାରେ ବୋଲି ତରଳ ପଦାର୍ଥକୁ ପ୍ରବାହୀ ମଧ୍ୟ କୁହାଯାଏ। କଠିନ ତରଳ ଓ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ବିସ୍ଫୋରିତ ହୋଇପାରେ। ବିସ୍ଫୋରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ ଅଟେ, କାରଣ କଠିନ ତୁଳନାରେ ତରଳର କଣିକା ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ରହିଥାଏ। ପିଲାମାନେ ବର୍ତ୍ତମାନ ତୁମେ ମୋ ହାତରେ ଗୋଟିଏ ବେଲୁନ୍ ଦେଖୁଛ, ମୁଁ ଏହାକୁ ଫୁଙ୍କିଲି। ବେଲୁନ୍ଟି ଫୁଲି ଉଠିଲା। ଏହାର ଅର୍ଥ ମୁଁ ପାଟିରୁ ବାୟୁ ଯାଇ ଏ ଭିତରେ ପୂର୍ଣ୍ଣ ହେଲା। ଆଉ ବାୟୁ ଏକ ଗ୍ୟାସ, ଆଉ ଏହା ହେଉଛି ପଦାର୍ଥର ଆଉ ଏକ ଅବସ୍ଥା। ତେବେ ପିଲାମାନେ ଗ୍ୟାସୀୟ ପଦାର୍ଥର ପ୍ରକୃତି ବିଷୟରେ ଆସ ଜାଣିବା। ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନାହିଁ। ଏଗୁଡ଼ିକର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅତି କମ୍। ଏଗୁଡ଼ିକ ଗଚ୍ଛିତ ରଖିବା ପାଇଁ ଆବଦ୍ଧ ପାତ୍ର ଆବଶ୍ୟକ। କଣିକା ଗୁଡ଼ିକ ମଧ୍ୟରେ ବେଶୀ ଫାଙ୍କା ସ୍ଥାନ ଥାଏ। ବିସ୍ଫୋରଣ ପ୍ରକ୍ରିୟାର ହାର ଗ୍ୟାସୀୟ ପଦାର୍ଥରେ ସର୍ବାଧିକ। ପିଲାମାନେ ମୋ ପାଖରେ ତିନୋଟି ସିରିଞ୍ଜ ରହିଛି, ସେଥିମଧ୍ୟରୁ ଗୋଟିଏ ସିରିଞ୍ଜରେ ଚକ୍ ରହିଛି ଏବଂ ଆଉ ଗୋଟିଏ ସିରିଞ୍ଜରେ ଜଳ ରହିଛି ଏବଂ ଆଉ ଏକ ସିରିଞ୍ଜରେ କିଛି ନାହିଁ, ଅର୍ଥାତ୍ ଗ୍ୟାସ ରହିଛି। ବର୍ତ୍ତମାନ ମୁଁ ଚକ୍ ଥିବା ସିରିଞ୍ଜକୁ ଚାପ ପ୍ରୟୋଗ କଲି, କିନ୍ତୁ ଏଥିରେ ଚକ୍ର କୌଣସି ସଙ୍କୋଚନ ଘଟିଲା ନାହିଁ। ବର୍ତ୍ତମାନ ଜଳ ଥିବା ସିରିଞ୍ଜକୁ ମୁଁ ଚାପ ପ୍ରୟୋଗ କରୁଛି, ଏହା କମ୍ ମାତ୍ରାରେ ସଙ୍କୁଚିତ ହେଲା। ବର୍ତ୍ତମାନ ଗ୍ୟାସ ଥିବା ସିରିଞ୍ଜକୁ ମୁଁ ଚାପ ପ୍ରୟୋଗ କଲି, ଏଥିରେ ଅତ୍ୟଧିକ ପରିମାଣର ସଙ୍କୋଚନ ଘଟିଲା। ଏଥିରୁ ଆମେ ଜାଣିଲେ ଯେ ପଦାର୍ଥର ତିନୋଟି ଅବସ୍ଥା ମଧ୍ୟରେ ଗ୍ୟାସୀୟ ଅବସ୍ଥାରେ ଅଧିକ ସଙ୍କୋଚନ ଘଟିଥାଏ। ପିଲାମାନେ ଗ୍ୟାସର ଏହି ସଙ୍କୋଚନଶୀଳ ପ୍ରକୃତିକୁ ବ୍ୟବହାର କରି
ଆମ ରୋଷେଇରେ ବ୍ୟବହୃତ ହେଉଥିବା ଏଲ୍ପିଜି ସିଲିଣ୍ଡରରେ ଏଲ୍ପିଜି ଗ୍ୟାସ୍ ଏବଂ ଯାନବାହନରେ ବ୍ୟବହୃତ ହେଉଥିବା ସିଏନ୍ଜି ସିଲିଣ୍ଡରରେ ସିଏନ୍ଜି ଗ୍ୟାସ୍ ଏବଂ ଡାକ୍ତରଖାନାରେ ବ୍ୟବହୃତ ହେଉଥିବା ଅକ୍ସିଜେନ୍କୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟରେ ଭର୍ତ୍ତି କରାଯାଇଥାଏ। ପିଲାମାନେ, ଆମ ଘରେ ଆମେ ରୋଷେଇରେ ଯେତେବେଳେ କୌଣସି ବ୍ୟଞ୍ଜନ ହୁଏ ତା'ର ସୁଗନ୍ଧ ଆମେ ବାହାର ପଟୁ ଜାଣିପାରୁ। ଏହାର ଅର୍ଥ ହେଲା ତରଳ ଓ କଠିନ ଅପେକ୍ଷା ଗ୍ୟାସ୍ର ବିସରଣ ହାର ସର୍ବାଧିକ। ଗ୍ୟାସୀୟ ପଦାର୍ଥର ଅଣୁଗୁଡ଼ିକ ଦ୍ରୁତ ବେଗରେ ଏଣେତେଣେ ଗତି କରନ୍ତି। ଏହି ଅବସ୍ଥାରେ ସେମାନେ ପରସ୍ପର ମଧ୍ୟରେ ବାଡ଼େଇ ହୁଅନ୍ତି ଏବଂ ଧାରକ ପାତ୍ରର କାନ୍ଥ ଉପରେ ମଧ୍ୟ ବାଡ଼େଇ ହୁଅନ୍ତି। ଗ୍ୟାସ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସ୍ର ଚାପ କୁହାଯାଏ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ଜାଣିଲେ। ଆଜି ପାଇଁ ଏତିକି। ବାଏ ବାଏ।